ନମସ୍କାର। ଆଜିର ପବିତ୍ର ମାଘ ସପ୍ତମୀରେ ପବିତ୍ର ତିଥିରେ ଖଣ୍ଡଗିରି ମେଳା ଯେତେବେଳେ ସାଧୁ ସନ୍ଥଙ୍କର ସମାଗମ, ସେଇଭଳି ସ୍ଥିତିରେ ଭାରତୀୟ ସଂସ୍କୃତିର ଆଧାରଶିଳା ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର ଆଜି ଗୋଟେ ସ୍ଥାୟୀ ଅନୁଷ୍ଠାନ ପାଇଁ ଗୋଟେ ଏଠି ଭୂମି ପୂଜନ କାର୍ଯ୍ୟକ୍ରମ ଭୁବନେଶ୍ୱରର କଳିଙ୍ଗ ବିହାର ଠାରେ ଅନୁଷ୍ଠିତ ହୋଇଯାଇଛି। ଆମ ସହିତ ଅଛନ୍ତି ବିଦ୍ୟା ବିକାଶ ନୂଆଦିଲ୍ଲୀର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ। ଆଜ୍ଞା, ନମସ୍କାର। ନମସ୍କାର। ଶ୍ରୀମତୀ ରେଣୁବାଳା ପଟ୍ଟନାୟକ ଏବଂ ଜଗଦୀଶ ପଟ୍ଟନାୟକଙ୍କର ମାର୍ଗଦର୍ଶନରେ ଆଜିର ଭୂମି ପୂଜନ କାର୍ଯ୍ୟକ୍ରମ ଏବଂ ଆମ ତାଙ୍କ ସହିତ ସହଯୋଗ ରୂପରେ ଆମ ପ୍ରବାସୀ ଓଡ଼ିଆ ସଂସଦର ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କାଠୁଆ ମହାଶୟଙ୍କୁ ମଧ୍ୟ ଆମେ ପ୍ରଣାମ କରୁଛୁ। କ'ଣ ଆଜ୍ଞା ଆପଣଙ୍କର ରହିଲା ଯେ ଆଜିର ବାର୍ତ୍ତା କ'ଣ ରହିବ? ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଷ୍ଠାନ ତରଫରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ କେବଳ ବିଦ୍ୟାଳୟ ମାନେ ଚାଲୁଥିଲା। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ କେବଳ ବିଦ୍ୟାଳୟ ଭିତରେ କନଫାଇନ୍ ନ ହେଇଯାଇକି ଟିକେ ଅଲଗା ସମାଜ ସେବାର ଅଲଗା କେମିତି ଆଭିନ୍ୟୁ ଗୁଡ଼ାକ ଆମ ଭିତରେ ଇଏ ହୁଏ, ଭଲ ହେବ। ସେଇଥିପାଇଁ ବର୍ତ୍ତମାନ ଯେଉଁ ବିଦ୍ୟାଳୟ ମାନେ ଅଛି, ତାର ଟିଚର୍ସ ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ୍, ୟା ଛଡ଼ା ଗୋଟିଏ ବୃଦ୍ଧାଶ୍ରମ କରିବାର ବିଚାର ଅଛି। ଆଉ ଯେଉଁମାନେ ଚିକିତ୍ସା ସୁବିଧା ପାଇଁ ଆସୁଛନ୍ତି ଭୁବନେଶ୍ୱରକୁ, ସେମାନଙ୍କ ରହିବା ପାଇଁ କିଛି ସୁବିଧା ନାହିଁ। ସେମାନଙ୍କର ସୁବିଧା କରିବା ପାଇଁ ଗୋଟେ ସ୍ଥାୟୀ ଭୂମି ଆଜି ନିଆଗଲା ଆଉ ତା'ର ପୂଜନ ଉତ୍ସବ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ସହିତ ପ୍ରବାସୀ ଓଡ଼ିଆ ସଂସଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କାଠୁଆ ମହୋଦୟ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ୍। ଆଜ୍ଞା, ପ୍ରଣାମ। କ'ଣ ଆପଣ ବାର୍ତ୍ତା ରହିବ ଆଜିର ଏଇ ପବିତ୍ର ମାଘ ସପ୍ତମୀରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟିଏ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଓଡ଼ିଶା ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି, କ'ଣ ଆପଣଙ୍କର ଏଥିରେ ଭାବଧାରା ରହିବ? ଦିନଟି ଅତି ଉତ୍ତମ ଦିନଟିଏ ବଛାଯାଇଛି। ଆଜି ସୂର୍ଯ୍ୟଙ୍କର ଜନ୍ମଦିନ, ମାଘ ସପ୍ତମୀ। ସମଗ୍ର ବିଶ୍ୱରେ, ଏପରିକି ଆମ ନକ୍ଷତ୍ରରେ, ସବୁଠି ସୂର୍ଯ୍ୟ ହିଁ ହେଉଛନ୍ତି ସମସ୍ତ ଶକ୍ତିର ଆଧାର। ସେଇଭଳି ଏକ ଦିନ ବାଛି ଆଜି ଆମ ଯେଉଁ ନିଜସ୍ୱ ଭୂମିର ପୂଜନ ଉତ୍ସବ ହେଲା, ଆମେ ଭାବୁଛୁ ଏଇଠୁ ବାର୍ତ୍ତା ଯିବ, ଏଇଠୁ କାର୍ଯ୍ୟର ପ୍ରେରଣା ଯିବ ଏବଂ ଭବିଷ୍ୟତରେ ଏ ପ୍ରତିଷ୍ଠାନ ଏକ ଉଜ୍ଜଳ ବିଦ୍ୟା କ୍ଷେତ୍ରରେ ବିଶେଷ ଶକ୍ତି ସମ୍ପନ୍ନ ଏକ ଉର୍ଜା ଦେଉଥିବା ଗୋଟେ ଅନୁଷ୍ଠାନ ହେବ। ୟା ଭିତରେ ଯାହା କରାଯାଇଛି, ଏକ ତ ନିଜସ୍ୱ ଜମି, ଦୁଇରେ ଏଠି ଯେତେବେଳେ ଆମର କିଛି ବ୍ୟବସ୍ଥା ଠିଆ ହେବ, ସେତେବେଳେ ବୃଦ୍ଧାଶ୍ରମ ବ୍ୟବସ୍ଥା ରଖାଯିବ। ତା ବ୍ୟତୀତ ଯେଉଁମାନେ ଆସୁଛନ୍ତି ଏଠିକି, ଦୀର୍ଘ ସମୟ ଡାକ୍ତରଖାନାରେ ରହୁଛନ୍ତି, ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ଆସିଥାନ୍ତି, ତାଙ୍କ ପାଇଁ ତ ବ୍ୟବସ୍ଥା ନଥାଏ, ସେମାନେ ବି ମଧ୍ୟ ଏଠି ରହିପାରିବେ। ସେ କାର୍ଯ୍ୟ ଦେଖାଯିବ। ୟାର ସଂଲଗ୍ନ ଆବାସିକ ବିଦ୍ୟାଳୟ ବି କରାଯାଇପାରିବ। ଆଉ ତା ଛଡ଼ା ଯାହା କହିଲେ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବି ଏଠି ବାରି ବାରିରେ ହେଇପାରିବ। ସମଗ୍ର ପୁରା ବର୍ଷ ସାରା ଏ କାର୍ଯ୍ୟ ଚାଲିବ। ଆମର ଏଇସବୁ ଲକ୍ଷ୍ୟ ରହିଛି। ଆଉ ଅନୁଷ୍ଠାନ ଏହା କରିବାକୁ ସମର୍ଥ ହେଉ। ଆମେ ଗୋଟେ ଭଲ ଦିନ ବାଛି ଏ ବ୍ୟବସ୍ଥା କଲୁ। ଆଉ ସମସ୍ତେ ଉର୍ଜାବାନ ହେଇ ଏ କାର୍ଯ୍ୟ କରନ୍ତୁ। ଏହା ବି ମଧ୍ୟ ରାଷ୍ଟ୍ରୀୟତାର କାର୍ଯ୍ୟ ଅଛି। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୁଣିଲେ ଯେ ଆମର ବରିଷ୍ଠମାନଙ୍କର ଆଶୀର୍ବାଦ ମାର୍ଗଦର୍ଶନରେ ଆଜିର ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଶିକ୍ଷା ବିଦ୍ୟାର ସମନ୍ୱୟ ମାଘ ସପ୍ତମୀର ଏ ପବିତ୍ର ତିଥିରେ ଆଜି ଅନୁଷ୍ଠିତ ହେଇଗଲା। ଦେଖିନିଅନ୍ତୁ, ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ମଧ୍ୟରେ ଆମର କଳିଙ୍ଗ ବିହାରର ଯେଉଁ ପାର୍କ ରହିଛି, ବଡ଼ ପାର୍କଟେ ରହିଛି, ଉଦ୍ୟାନ ରହିଛି, ତାର ପଛପଟେ ଏଇଭଳି ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ପ୍ରାୟ 8000 ସ୍କୋୟାର ଫୁଟର ସ୍ଥାନରେ ବର୍ତ୍ତମାନ ଆଜିର ଭୂମି ପୂଜନ କାର୍ଯ୍ୟକ୍ରମ ହେଇଯାଇଛି। ଆପଣମାନେ ନିଶ୍ଚିତ ରୂପେ ଏଇ ବିଚାର ସହିତ, ଅନୁଷ୍ଠାନ ସହିତ ଯୋଡ଼ି ରୁହନ୍ତୁ ଏବଂ ଏଇ କାର୍ଯ୍ୟକ୍ରମକୁ ଯାହା ବି ହେଉ ଗୁଣ୍ଡିଚି ମୂଷାର ସହଯୋଗ, ଯିଏ ଯାହା କରିପାରିବ, ତନ ମନ ଧନ ସପୋର୍ଟ କରନ୍ତୁ ଗୋଟେ ଭଲ କାର୍ଯ୍ୟକ୍ରମ ପାଇଁ। କାହିଁକି ଆମେ ଭଲ କାମକୁ ଯାହା ଉପରେ ଯେମିତି ରୂପରେ ହେଉ ଆମେ ସହଯୋଗ କରିବାର ଆବଶ୍ୟକତା ରହିଛି। ତା ଦ୍ୱାରା ହିଁ ସେଇ କାର୍ଯ୍ୟକ୍ରମଟି ଆଗକୁ ଯିବ। ମୋ ସମାଜର ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଯୁଗ ନିର୍ମାଣର ଏହା ହିଁ ବେସ୍ ହେବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ମା ଭାରତୀ। ନମସ୍କାର।